अन्नदाता अन्नदाता तुम अन्नदाता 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 तुम अन्नदाता मुंड छाड़ तुंड मारी फलाए मणि मुकुता खटी दिए खुशी बारता अन्नदाता अन्नदाता तुम अन्नदाता उन्नत प्रणाली चाष करे सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञान आलोक आगे निये अन्नदाता ओडिया चाषी को भारत महार मुकुट करिबा लागि सदा सर्वदा करि जाग्रत सहाय हुए अन्नदाता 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 तुम अन्नदाता। नमस्कार, नुआ सकाळरे सबु चासी भाई भोनी मानंकु अन्नदातार आउ एक नुआ अध्याय को स्वागत करुछि मु गायत्री। एबे आसंतु जिबा कार्यक्रम को आउ जानिबा मुख्यांश गुडीक। सुआ चास पय ट्रैक्टर ओ बळद चालित धाडी बुना यंत्र रासायनिक कीटनाशक उपलब्धता मंजीर धाड़ी बुणा जंत्र क्षेत्र प्रदर्शनी को आपण स्वागत करुच्ची। साधारणतः आम राज्य चाषी भाई मैंने शुखिला जमि में विभिन्न प्रकार फसल बुणी था छटा बुणा करिया द्वारा आम गच्छ संख्या नियंत्रण हो पारे और मंजी अधिक खर्च लगी जोटा कि परवर्त अवस्था घास बाचापी मत विशेष असुविधा होता है। यही कार्यक्रम को साधारणतः आम मंजी बुणा जंत्र आम धाड़ी में बुणी पार आज सुआ मंजी बुणापी धाड़ी में मंजी नौधाड़िया मंजुबुणा जंत्र क्षेत्र प्रदर्शन चलती ता सहित तो एक बड़दटा चारिधाड़िया मंजुबुणा जंत्र क्षेत्र प्रदर्शन कराधारण बड़ बड़ जमीन आम ट्राक्टर चालित मंजुबुणा जंत्र व्यवहार करपर एवं छोट जमीगुड़े क्षुद्र नामम्र चाषी भाई मैंने बलद साहर यम चारिधाड़िया मंजुबुणा जंत्र मंजी बुणी पारे। तेज मंजुबुणा जंत्र प्रथम उद्देश्य हूँ धाड़ी को धाड़ी व्यवधान में मंजि बुणा गले आमर कम मंजि खर्च हे और मझेरे घास गाच उठिले आम घास बाचापी सहज और सुविधा हे तो विशेषकर छोट छोट मंजीगुड़ी बुणाप एक बड़ समस्या से ही समस्या को आखि आगे रखे विश्वविद्यालय तरफ़ गवेषणा करमर मंजुबुणा जंत्र जो मीटरिंग मेकानिजम अच्छे जहाँ को आम कौचु इनक्लाइन प्लेट मीटरिंग मेकानिजम ताकू व्यवहार करूँ एवं एथेरे मंजी किपरि भाव में नियंत्रित भाव में पड़ पार से आम गवेषणा कर विशेष भाव में ठीक करूँ। यही जो जंत्र देखुं एथेरे एकर पिछा 4 किलो हिसाब से मंजी बुणा जा पार्टी विभिन्न प्रकार क्षुद्र शस्य जातीय फसल जथा मांडिया सुआ बाजरा ये सब जो छोट छोट मंजी को आम एथेरे धाड़ी में बुणी पारा जहाँकि एक बड़ समस्या धाड़ी में बुणापी यही जंत्र साहाज्यरे आउ गोटे सुविधा है जे यार प्लेट चेंज कर धान मुग बिरी चीनाबादाम मका इत्यादि विभिन्न प्रकार फसल को मध्य आम धाड़ी में बुणी पारा धाड़ी बुणा पचर नई नई कि मंजी पकईवा घोड़ेबा यही काम विशेष कष्टसाध्य एवं अधिका खर्च होता है। यही काम को सहज सरल करने आम यही भाव में मंजुबुणा जंत्र व्यवहार करेणु बड़ बड़ चाषी भाई मैंने व्यवहार करने ट्राक्टर चालित बड़ जमि में आम ट्राक्टर चालित मंजुबुणा जंत्र व्यवहार करोर एका सांगे नौ धाड़ी में मंजी बुणा जापर धाड़ी को धाड़ी नियंत्रित कर आज आम सुआ धाड़ी को धाड़ी 22.5 सेंटीमीटर व्यवधान में मंजी को मंजी पखापाखि 2 सेंटीमीटर 3 सेंटीमीटर व्यवधान पकाईपाई व्यवस्था करूँ। यही जंत्र साहाज्यरे जदि आम सठिक परिमाण में गच्छ उठिला एवं वर्गमीटर प्रति
ଉତ୍ପାଦନ ନିଶ୍ଚିତ ଭାବରେ ଅଧିକା ମିଳିବ ଏବଂ ଚାଷୀ ଭାଇମାନେ କମ୍ ପରିଶ୍ରମରେ କମ୍ ଖର୍ଚ୍ଚରେ ମଞ୍ଜି ବୁଣା କାମ କରିପାରିବେ। ଏହି ଲକ୍ଷ୍ୟ ରଖି ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଆମର ଏହିଭଳି କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରାଯାଉଛି, ଯେଉଁଥିରେ ଆମେ ଲକ୍ଷ୍ୟ ରଖିଛୁ ଯେ ବଳଦ ଟଣା ଯନ୍ତ୍ରରେ ଛୋଟ ଚାଷୀମାନେ ଧାଡ଼ିରେ ମଞ୍ଜି ବୁଣିପାରିବେ ଏବଂ ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ଜମିରେ ଆମେ ଅଳ୍ପ ସମୟରେ ମଞ୍ଜି ବୁଣିପାରିବା। ଓଡ଼ିଶା ସରକାରଙ୍କର ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ସହାୟତାରେ ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଧାଡ଼ି ବୁଣା କରିବା ପାଇଁ ଏହିଭଳି ବିଭିନ୍ନ ପ୍ରକାର ଯନ୍ତ୍ରପାତିର ଗବେଷଣା କରାଯାଇ ନୂତନ ଯନ୍ତ୍ର ବିକଶିତ କରାଯାଉଛି। ଆମ ପାଖରେ ଯେଉଁ ଟ୍ରାକ୍ଟର ଚାଳିତ ଯନ୍ତ୍ରଟି ଆପଣ ଦେଖୁଛନ୍ତି, ଏହି ଯନ୍ତ୍ର ସାହାଯ୍ୟରେ ଆମେ ଅନ୍ୟାନ୍ୟ ଯେମିତି ମାଣ୍ଡିଆ ସୁଆଁ ବାଜରା ଇତ୍ୟାଦିକୁ ଆମେ ବୁଣିପାରିବା, ସେମିତି ଏହି ବଳଦ ଟଣା ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆମେ ସହଜରେ ଆମ ଧାଡ଼ିରେ ଚାରି ଧାଡ଼ିରେ ଏକା ସାଙ୍ଗରେ ମଞ୍ଜି ବୁଣିପାରିବା। ଏହି ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ବୁଣା କରିବା ବିଷୟରେ ମୁଁ ଆଉ ଦୁଇଟି ଦିଗରେ ଆପଣଙ୍କୁ ଚାଷୀଭାଇମାନଙ୍କୁ ଟିକିଏ ପରାମର୍ଶ ଦେବା ପାଇଁ ଚାହିଁବି ଯେ ବିଶେଷ କରି ଏହି ଯନ୍ତ୍ରଗୁଡ଼ିକ ବ୍ୟବହାର କରିବାକୁ ହେଲେ ଆମ ଜମିକୁ ଦୁଇଓଡ଼ ଚାଷ କରି ଜମିରୁ ଘାସ ଫାସ ରହିବ ନାହିଁ ଏବଂ ଜମି ସମାନ ହେବା ନିହାତି ଦରକାର, ଯାହାଦ୍ୱାରା କି ସମାନ ଗଭୀରତାରେ ଆମେ ମଞ୍ଜି ପକାଇ ପାରିବା। ବିଶେଷ ଆଜିକା ସମୟରେ ଆମର ଯେଉଁ ଲେବର କଷ୍ଟ ବା ଯେଉଁଟା କହୁଛେ ମଜୁରୀ ହାର ସେ ବଢ଼ିଯାଇଛି, ଯାହାଦ୍ୱାରା କି ଚାଷୀ ଭାଇମାନେ ଚାଷ କାର୍ଯ୍ୟରୁ ମଧ୍ୟ ବିମୁଖ ହୋଇଯାଉଛନ୍ତି। କମ୍ ପରିଶ୍ରମରେ କେମିତି ମଞ୍ଜି ବୁଣା କରାଇପାରିବ ସେଥିପାଇଁ ଏହିଭଳି ଯନ୍ତ୍ରର ବ୍ୟବହାର କରିବା ନିହାତି ଜରୁରୀ ହୋଇପଡ଼ିଛି। ଯନ୍ତ୍ରଟି ଆପଣ ଦେଖୁଛନ୍ତି, ଏହାର ଯନ୍ତ୍ରର ମୂଲ୍ୟ ହେଉଛି ପାଖାପାଖି 1,03,000 ଟଙ୍କା। ଆଗାମୀ ଦିନରେ ସରକାରୀ ରିହାତି ସହିତ ଯନ୍ତ୍ରକୁ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆମେ ହିସାବ କରି ଦେଖିଛୁ ଯେ ଏକ ଏକର ଜମିରେ ମଞ୍ଜି ବୁଣିବା ପାଇଁ ପାଖାପାଖି 4 ହଳ ବଳଦ ଏବଂ 10 ଜଣ ଲେବର ବା 10 ଜଣ କୃଷି ଶ୍ରମିକଙ୍କର ଆବଶ୍ୟକତା ରହୁଛି, ଯେଉଁଥିରେ ଖର୍ଚ୍ଚ ପାଖାପାଖି 4,000-4,500 ଟଙ୍କା ହେବ। ଯଦି ଆମେ ଏହି ଯନ୍ତ୍ର ସାହାଯ୍ୟରେ ବୁଣିବା ତାହେଲେ ଯନ୍ତ୍ରର ଖର୍ଚ୍ଚ ଏବଂ ଟ୍ରାକ୍ଟର ଭଡ଼ା ଇତ୍ୟାଦିକୁ ହିସାବକୁ ନେଲେ ପାଖାପାଖି 1,50,000-1,800 ଟଙ୍କା ମଧ୍ୟରେ ଆମର ଖର୍ଚ୍ଚ ଆମର କମ୍ ଖର୍ଚ୍ଚରେ ଏବଂ ମାତ୍ର 1 ଘଣ୍ଟାରେ ଯେଉଁ କାମ ଆମେ କରୁଛେ, ଆମେ ଯଦି ଚିରାଚରିତ ପଦ୍ଧତିରେ ଲଙ୍ଗଳ ସିଆର ପଛରେ ମଞ୍ଜି ବୁଣିବା ତାହେଲେ ପାଖାପାଖି ତା'ର 2 ଡବଲ ଖର୍ଚ୍ଚ ହେବ ଏବଂ ତା'ର 8 ଗୁଣ ସମୟ ଲାଗିବ। ତେଣୁ ଏହିସବୁ ଯେଉଁ ଆମର ସମସ୍ୟା ରହିଛି, ଯେଉଁଥିରେ କି କୃଷି ଶ୍ରମିକମାନଙ୍କର ମଜୁରୀ ବଢ଼ି ଚାଲିଛି ଏବଂ ଅଧିକାଂଶ ସମୟରେ ଆମକୁ କୃଷି ଶ୍ରମିକମାନେ ମିଳନ୍ତି ନାହିଁ ଠିକ୍ ସମୟରେ, ସେହି ସବୁ ସମସ୍ୟାକୁ ଆଖି ଆଗରେ ରଖି ଏହିଭଳି ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର ଚାଷୀଭାଇମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। କିନ୍ତୁ ଚାଷୀଭାଇମାନେ ଯନ୍ତ୍ରକୁ ବ୍ୟବହାର କରିବା ପୂର୍ବରୁ ସେହି ଯନ୍ତ୍ର ଯାହା ବିଶେଷ ଆବଶ୍ୟକତା ରହିଛି, ଯେମିତିକି 2 ଓଡ଼ ଚାଷ କରି ଜମିକୁ ସମାନ କରିବା ନିହାତି ଦରକାର, ନଥିବା ନିହାତି ଦରକାର। ସେଗୁଡ଼ିକ ଥିଲେ ତା'ର ମୁନରେ ଏଗୁଡ଼ିକ ଲାଗିବ ଏବଂ ମଞ୍ଜି ପଡ଼ିବାରେ ନିଶ୍ଚିତ ଭାବରେ ବାଧକ ସୃଷ୍ଟି କରିବ। ଏତଦ୍ବ୍ୟତୀତ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଚାଷୀ ଭାଇମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଚାଷ କରିବା ପାଇଁ, ସେହି କ୍ଷେତ୍ରରେ ବିଶେଷ କରି ଯଦି ଏହି ଯନ୍ତ୍ର ସାହାଯ୍ୟରେ ସେମାନେ ଧାଡ଼ି ବୁଣା କାମ କରିବେ ତାହେଲେ କମ୍ ପରିଶ୍ରମରେ କମ୍ ଖର୍ଚ୍ଚରେ ହୋଇପାରିବ, ଅର୍ଥାତ୍ ସେମାନେ ଅଧିକ ଲାଭ ମଧ୍ୟ ପାଇପାରିବେ। ଆମର ଆଶା ଓ ବିଶ୍ୱାସ ଅଛି ଓଡ଼ିଶା ସରକାରଙ୍କର ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ ତରଫରୁ ବିକଶିତ କରାଯାଇଥିବା ଏହିଭଳି ଗବେଷଣାତ୍ମକ ଜ୍ଞାନ, ଯେମିତିକି ଧାଡ଼ି ବୁଣା କରିବା ପାଇଁ ଯାନ୍ତ୍ରିକ ପ୍ରଣାଳୀରେ ଯେଉଁ ଯନ୍ତ୍ର ବ୍ୟବସ୍ଥା କରାଯାଇଛି, ଏହାଦ୍ୱାରା ଚାଷୀ ଭାଇମାନେ ବିଶେଷ ଭାବରେ ଉପକୃତ ହେବେ ଏବଂ ସେମାନଙ୍କର ଉତ୍ପାଦନ ଅଧିକା ପାଇଲେ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ହେବ। ଏବେ ସମୟ ହେଉଛି ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି। ରାସାୟନିକ କୀଟନାଶକ ଉପାଦେୟତା ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ମହେଶ ସିଧାସଳଖ କୁହନ୍ତୁ ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ସେଠାକାର ସ୍ଥିତି କେମିତି ଦେଖୁଛନ୍ତି? ଲଗାଣ ବର୍ଷାରେ ଯଦି କୁହାଯିବ ଯେ ଏହି ରାଜଧାନୀରେ ବର୍ତ୍ତମାନ ଜନଜୀବନ ଏବଂ ଚାରିଆଡେ ପାଣି ଆଉ ପାଣି, ଆମେ ବର୍ତ୍ତମାନ ଦେଖାଉଛେ ଯେ ଜୟଦେବ ବିହାର ଛକ, ଇଏ ହେଉଛି ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜକୁ ଯିବା ପାଇଁ ଯେଉଁ ରାସ୍ତା, ରାସ୍ତାରେ ଯଦି କୁହାଯିବ ଯେ ପାଖାପାଖି ଯେଉଁ ଇଏ ଗୋଟେ ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ପାଖାପାଖି ଫୁଟେରୁ 2 ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
दर्शक बंधु फसलटी किपरि भलरे बढ़ी आदाय भलटिके आसिब उद्योगी चासीटिए सेथिपई सबबेले चेष्टा करिथाय चासीपई सबुठारु मुंडबेथार कारण हेउछि फसलरे रोगपोकर समस्या किंतु फसलकु अनिष्टकारी जीवमानक कबलरु रक्षा करिबापई कोनोसी व्यवस्था ग्रहण करिबा निहाति आवश्यक एई रोगपोक किपरि भाबे नियंत्रण कराजिबो से विषयरे गंजाम जिल्लार डाली गवेषणा केन्द्रर कीटतत्वविद इप्सिता प्रियदर्शिनी मिश्र कोन परामर्श दैछन्ति आसन्तु जानिबा जी मु आम चाषी भाई भणी मानंकु आमर जो कीटनाशक व्यवहार करछन आमे तो विभिन्न प्रकार कीटनाशक व्यवहार करंती सब गुडी को कीटनाशक कीट पई उपयोगी किंतु आमे कीटनाशक किणीबा समय रे तार पैकेट उपरे देखिथिबा कि सेथिरे ठिकरी चिन्ह मान थाए विभिन्न प्रकार ठिकरी चिन्ह थाए केउथिरे धळा नाली धळा हळदिया धळा नील ओबा धळा सबुज एइभळी चारि प्रकार ठिकरी चिन्ह देखि दांती विभिन्न प्रकार ठिकरी चिन्ह रो कोण विशेषता एवं तार उपकारिता एवं अपकारिता विषय रे आज मु कहिबी एवं एया कीटनाशक रो से ठिकरी चिन्ह उडीको विशेष करी कीटनाशक रो क्षतिकारक तार तीव्रता एवं एहार प्राणी जगत एवं परिवेश प्रति इफेक्ट बा जो विशेषता कहा जाए ताकू दर्शाई थाए तेणुकर चाषी भाई मैंने निहाती ए ठिकरी चिन्ह को जानिबा दरकार प्रथमे आरंभ करिबा आमर ठिकरी चिन्ह थिबा नाली ठिकरी चिन्ह जो ठिकरी चिन्ह उपरी भाग धळा एवं तळ भाग नाली थाए से ठिकरी चिन्ह आमको एहा दर्शाई थाए कि कीटनाशक टी अत्यंत क्षतिकारक एवं एहा पोक प्रति क्षतिकारक हबा सहित एहा परिवेश एवं प्राणी जगत प्रति मध्य यार क्षतिकारक परिमाण अधिक तेणुकर जितेबले आम ये कीटनाशक व्यवहार करुचंती पैकेट किणवा समय किणुचपटे देखुचंती तेणुकर व्यवहार करिबा समय बहुत सावधानता एवं साइति रखिया समय यार सावधानता आम जरूरी यही ठिकरी नाली ठिकरी चिन्ह को व्यवहार रे भारत सरकार सब ठिकरी चिन्ह नाली ठिकरी चिन्ह थी कीटनाशक गुड़िक व्यवहार कम करने को प्रयास अच्छा तेणुक यही प्रकार नाली ठिकरी चिन्ह गुड़िक जेहेतु परिवेश प्रति से सुरक्षित नुह तेणुक से ठिकरी चिन्ह गुड़िक न व्यवहार करवा अबा कम व्यवहार करवा दरकार तापर आसवा हलदिया ठिकरी चिन्ह प्रति जोटी को आम अधिक क्षतिकारक कहते सामान्य कम क्षतिकारक नाली ठिकरी चिन्ह अपेक्षा जो कीटनाशक गुड़िक थाए से कीटनाशक गुड़िक अत्यंत क्षतिकारक श्रेणी था कीटनाशक गुड़िक आम से हीपरी सावधानता रखा दरकार जहाँकि आम परिवेश प्राणी जगत को क्षति न कर किंतु आमर जो कीट को मारिबा बा कीटर नाश करिबारे सहाय्य करिबो ता सहित सावधानता भी रखुथुब आमर जो नाली ठिकरी थिबा कीटनाशक गुड़िक आमे माने मु जेंति कहली अत्यंत अत्यधिक क्षतिकारक गोष्ठीर तेणुकरी कीटनाशक गुड़िक व्यवहार करिबार मिनिमम बा कम सुकम आमे 15 दिन व्यवधान दबा दरकार फसल अमल कर कीटनाशक गुड़िकर व्यवहार आमे विशेष भाव में 1-2 ml बा 3 ml पर्यंत व्यवहार करा जे एवं एही कीटनाशक गुड़िक साधारणत आमे काकुड़ी बा जो फसल गुड़िक आमे बारंबार तोलिकी बिकिबार थाए काकुड़ी हो आमर परिवा जातीय फसल गुड़िक से गुड़िक व्यवहार कम करने कथा आ जदि भी आम व्यवहार करुचंती तेबे से व्यवहार करिवार 15 दिन व्यवधान छाड़ी तापर फसल अमल कर आमे खाइबा पई बा बिकिबा पई व्यवहार करिबा कथा सेई परि भाबरे आम आसीबा हळदिया ठिकरी थिबा कीटनाशक पई सेथे आमे बाहर बा डोज जोटा आमे कहउचंती सेटा 1-2 ml पर्यंत थाए एवं ता पकेबारु एवं ताकु तोळीकी बिकिबा बा व्यवहार खाइबा पई उपयोगी ताहा मिनिमम 10 दिन व्यवधान रखिबा निहाती दरकार थाए ताहा मु कहिली ताहा अत्यंत क्षतिकारक गोष्ठीर थाए तापरे आसिबो आमर ठिकरी चिन्ह जेउथिरे कि तार तळ भागटी नील वर्णर थाए नील वर्णर ठिकरी चिन्ह थिबा कीटनाशक गुड़िक आम मध्य भी क्षतिकारक बा तीव्रता थिबा कीटनाशक गोष्ठी रे अंतर्भुक्त करू एवं सही कीटनाशक गुड़िक वर्तमान एबे आमर जो कुहा जाउछि कि नूतन श्रेणीर कीटनाशक आसी गलानी सही कीटनाशक गुड़िक प्रायत
କୀଟନାଶକ ଗୁଡିକ ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ପାଇଁ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରିଡ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତାର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ ଏବଂ ଏହାର ବ୍ୟବହାର କରିବାର ଡୋଜ୍ ସାଧାରଣତଃ 1 ml 5 ml ଯେଉଁ କୁହାଯାଏ ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାଇନ୍ତୁ, ମିନିମମ 7 ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳଭାଗଟି ସବୁଜ ରଙ୍ଗର ଥାଏ, ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତାର କ୍ଷତିକାରକ ତୀବ୍ରତା କମ୍ ଥାଏ। କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି ତା ପାଇଁ ଏହିସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁକରି ଏହିସବୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା, ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ ଏବଂ ଏଇଗୁଡ଼ିକ ବ୍ୟବହାର କରିବାର ସେ ମୁଁ ଯେମିତି କହିଲି 5-7 ଦିନ ଅବା ଏଇଟା ଏହାକୁ ଆମେ ଯେକୌଣସି କୀଟନାଶକ ପକାଇଲେ ମିନିମମ 5-7 ଦିନ ବ୍ୟବଧାନ ରଖିବା ଦରକାର ମୁଁ ଯେମିତି କହିଥିଲି। ତେଣୁକରି ୟାକୁ ସେମିତି 5-7 ଦିନ ବ୍ୟବଧାନ ପରେ ଆମେ ତୋଳିବା, ଖାଇବା ବା ଅନ୍ୟକୁ ବିକିବା ପାଇଁ ବ୍ୟବହାର କରିବା। ଏବେ ସମୟ ହେଉଛି ଗୋଟିଏ ଛୋଟିଆ ବ୍ୟକ୍ତିର। ଧାନ ଫସଲରେ ବେଉଷଣ ବା ଖେଳୁଆ ପ୍ରକ୍ରିୟାକରଣ ପୁରା ଏଇ ଯୋଉ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି ଏବଂ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଆପଣ ଦେଖିଲେ ଜାଣିପାରୁଥିବେ ଯେ ଏଥିରୁ କେଉଁ ହିସାବରେ ପାଣି ରାସ୍ତାରେ ପ୍ରବାହିତ ହେଉଛି। ଏ ଦୃଶ୍ୟ ହେଉଛି ଯେ ଜୟଦେବ ବିହାର ଛକରୁ ଆପଣ ବିଜୁ ପଟ୍ଟନାୟକ ଏକାମ୍ର କାନନ ଯିବା ପାଇଁ ଯେଉଁ ରାସ୍ତା ରହିଛି ସେଇ ରାସ୍ତାର ଦୃଶ୍ୟ। ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ପ୍ରବାହିତ ହେଉଛି ଏବଂ ଯଦି କୁହାଯିବ ଯେହେତୁ ବର୍ତ୍ତମାନ ଇଏ ହେଉଛି 2 ମାତ୍ର ଯଦି କୁହାଯିବ 45 ମିନିଟ୍ ପରେ ପୁନର୍ବାର ବର୍ଷା ଆରମ୍ଭ ହୋଇଥିଲା ଏବଂ ସେ ବର୍ଷା ଇଏ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଧରିକି ବର୍ଷା କଣ୍ଟିନ୍ୟୁ ବା ଲଗାତାର ଭାବରେ ବର୍ଷା ବର୍ଷି ଚାଲିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷାଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟାବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁ କରିଥାନ୍ତି। ଏଥିସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି। ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ଧାନ ଚାଷ ବ୍ୟାପକ ଭାବରେ କରାଯାଏ। ଯେଉଁ ଧାନ ଚାଷ କରାଯାଏ ତାହା ତ ଆମର ଢିପ ଜମିରେ, ମଧ୍ୟମ କିସମ ଖାଲ ଜମିରେ କରାଯାଏ। ତେବେ ବର୍ଷା ଶୀତ ବର୍ଷା ଆଧାରିତ ଯେଉଁ ଆମର ରେନ୍ଫେଡ୍ ଫାର୍ମିଂ ଯେଉଁଟା କୁହାଯାଉଛି, ସେଇ ଯେଉଁ ଖାଲ ଜମିମାନଙ୍କରେ ସାଧାରଣତଃ ଚାଷୀ ଭାଇମାନେ ବୁଣା ଧାନ କରିଥାନ୍ତି ଏବଂ ରୁଆ ଧାନ ମଧ୍ୟ କରିଥାନ୍ତି। ତେବେ ବୁଣା ଧାନରେ କମ୍ ଖର୍ଚ୍ଚ ହେଉଥିବାରୁ ଚାଷୀ ଭାଇମାନେ ବୁଣା ଧାନକୁ ପ୍ରଶ୍ରୟ ଦେଇଥାନ୍ତି। ତେବେ ବୁଣା ଧାନରୁ ଅଧିକ ଆୟ ପାଇବାକୁ ହେଲେ ଆମକୁ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଯେଉଁ ବୁଣା ଧାନ ଖରାଟିଆ ଚାଷ କରିଥିବା ପରେ 2-3 ଓଡ଼ ଯଦି ଖରାଟିଆ ଚାଷ କରିଥିବେ ତାପରେ ଧାନ ବୁଣାବୁଣି କରିବେ,
तेबे सेथिरे घास समस्या कम देखाइबो। तेबे साधारणतः ए जो वर्षा आधारित जो खाल जमि रे चासी भाई माने धान चास करसंती सेथिरे हमरो गोटे प्रकार विशेष प्रणाली जोटा बेउषण बोली कह जाए सेटा को हमरो जदि ठीक भाव रे वैज्ञानिक प्रणाली रे करा जिवो तेबे ए धान रो मध्य आमे अधिक लाभ पाई परिबा। तेबे ए वर्षा आधारित खाल जमि रे जो चासी भाई माने धान बुणंती सेसेरे घास समस्या बहुत रहुथिबारु सेथिरे सेमाने अधिक खेती सही था तेणु रहा सहित घास नियंत्रण करने को बेउषण निहती दरकार। तेब आमर जो चाषी भाई मैंने जो रुआ रुई करके धान चाष कर तेज वर्षा आधारित खाल जमि से बेले बेले संभव ही नहीं था कारण वर्षा प्राणी अधिक हेले जमी बुड़ जबार संभावना रही था एवं रुआ रुई कर संभावना थाए। तेब मध्यम किस जमि जो हुड़ा रही आमर बेउषण कर बेउषण एक वैज्ञानिक प्रणाली जदि आम कर तेज आम गछ संख्या ठीक रेब बेउषण करने को जिते बड़े मंजी बुणाबुणी करवा से ही समय आमे प्रणाली चाष करे तेब आम घास मरा प्रयोग करें तेब जदि बुणा धान जो आम बुणुचे जब जमीर बतर अच्छी किंवा जिते प्रथम वर्षा आसला जिते बानटी गजा हे से ही समय आम कौन करवा एकर प्रति बा हेक्टर प्रति आम प्रिटिला क्लोर प्राय 1.2 लिटर किंवा 1 kg पेंडिमेथलीन आम प्रयोग करद्वारा किसी परिमाण में घास नियंत्रण हो पार। तेब जदि आम घास नियंत्रण से समय न करे तो आम जब वर्षा पा आमर 15 cm बा 20 cm होर्थात 6 से ही समय आम बेउषण कार्यक्रम टीक हम बेउषण कार्यक्रम आम जो करवा तेब यह गोजी लंगल करवा तेब बेउषण कले जो करूचे तेब प्रथम जदि आम धाड़ी बुणा कर बहुत सहजरे यहाँ गछ संख्या ठीक रही पार। तेब धाड़ी की धाड़ी आमर बुणवा जदि 20 cm व्यवधान में बुणी तालोले बहुत भल कारण जदि धाड़ी आम बुणी तेल हेक्टर प्रति आम प्राय 60-65 kg धान आमर 1 हेक्टर जमीन चाष कर कारण आम रुआ धान में आम हेक्टर प्रति 40 kg बिहन व्यवहार कर 65-80 kg धान व्यवहार कर तेज धाड़ी जब आम बुणी से आम 60-65 kg धान तेब जदि 40-50 दिन कौन से कारण वर्षा अभाव हुए 45-50 दिन पर आम बेउषण करवा उचित नुह। तेब जदि 45-50 दिन पूर्व आम बेउषण कार्य करते हैं गोजी लंगल साहु बिहुड़ा कह जाए कि बेउषण आम करदे दरकार। आज अन्नदाता आपण सेवा सोपान कहार प्रश्न उत्तर रही आसंतु जानिबा आज अन्नदाता कार्यक्रम निशुल्क फोन सेवा माध्यम आमर चाषी नारायण कुमार प्रधान सी बायोप्लग बा जैविक पद्धति में माछ चाष विषय किसी तथ्य जानवाक चाहूँ तेज आज आसतु जानवा प्रस्तुति आमर बायोफ्लग स्कीम लोकों द्वारा आदृत होता एवं ओडिशा सरकार द्वारा जो प्रचलन होता गोटे डिमांडिंग स्कीम बर्तमान लोक मान भर तार लोकप्रियता बहुत रही से अनुसार प्रत वर्ष आम जिला को जो टार्गेट आसूँ आम ब्लक वाइज मत तार टार्गेट पाचुँ तार जो स्कीम जहाँ रही आम फिल्ड में इम्प्लीमेंट करूँ स्कीम्रे आमर छोट चाषी ठूँ आरंभ कर मैंने गोटे बड़ चाषी पर्यंत ये स्कीम लाभ उठे पार आमर गोटे गोटे कुंड प्राय कैपासीटी रही जोटा कि 4 मीटर गोलईर कुंड कराँ से हाइट पाखापाखि 1.2 मीटर 5 फुट सामान्य अधिक
ସେଭଳି ଆମର କୁଣ୍ଡ ଗୁଡ଼ାକ କରାହେଉଛି। ସେଥିରେ ଆମର ଚାଷୀ ଭାଇମାନେ ତାର ଫ୍ଲକ୍ ପ୍ରସ୍ତୁତି କରୁଛନ୍ତି, ପ୍ରୋବାୟୋଟିକ୍ ଗୁଡ଼ ଲୁଣ ଏମିତି ସବୁ ପକେଇକି ତାକୁ ଏରେସନ୍ ଦେଇକି ଫ୍ଲକ୍ ପ୍ରସ୍ତୁତି କରୁଛନ୍ତି। ସେଥିରେ ସେ ଫ୍ଲକ୍ଟିକୁ କୁଣ୍ଡ ମଧ୍ୟରେ ତାକୁ ଇଏ ଛଡ଼ାଯାଇ ଏବଂ ତାର ଯେଉଁ ଗୋଟେ ପରିବେଶ ସୃଷ୍ଟି କରାହେଉଛି, ଯେଉଁ ଯାହା ଭିତରେ କି ଗୋଟେ ଆମର ମାଛ ସେଥିରେ ଭିତରେ ବଢ଼ିପାରିବ, ସେମିତି ପରିବେଶ ସୃଷ୍ଟି କରାହେଉଛି। ଏବଂ ସେ ପାଣିଟାକୁ ପ୍ରଥମେ ଏରେସନ୍ ଦେଇ କଣ୍ଡିସନିଂ କରାହେଉଛି, ପ୍ରଥମେ ପଲିଥିନ୍ କଲା ପରେ ତା ଭିତରେ ପାଣି ରଖାଯାଇ ତାର ଯାହା ପ୍ଲାଷ୍ଟିକ୍ ହେଉ କିମ୍ବା ସିମେଣ୍ଟର ବାସ୍ନା ରହିଛି ବା ଗନ୍ଧ ରହିଛି ତାକୁ ପ୍ରଥମେ ସେ ପାଣି ଦ୍ୱାରା ସେ ସେଟାକୁ ଖିଚିଙ୍ଗ ରଖିଲା ପରେ ତାର ସେଟା ପଳାଉଛି, ତାକୁ ବାହାର କଲେ ସେ ପାଣିକୁ ଡ୍ରେନେଜ୍ କରାଯାଇ ପୁଣି ଆଉ ଥରେ ଭଲ ପାଣି ପୁରା ହେଉଛି। ସେଟା ପ୍ରଥମ ଥର କରାହେଉଛି, ସେକେଣ୍ଡ ଥର ଏମିତି କରିବା ପାଇଁ ପଡ଼ୁନି। ତାପରେ ସେଠି ପାଣିଟା ପକେଇ ସାରିଲା ପରେ ସେଠି ଆପଣଙ୍କର ଏରେସନ୍ ଦିଆହେଉଛି, ଏରେସନ୍ ଦିଆକି ପାଣିଟାକୁ 72 ଘଣ୍ଟା ପାଖରେ ରଖିଲା ପରେ ସେ କଣ୍ଡିସନିଂ ହେଉଛି। ପାଣି କଣ୍ଡିସନ ହେଲେ ସେଠି ଆମର ବାୟୋଫ୍ଲକ୍ ଯେଉଁ କରାହେଇଥିବ କଲଚର ତାକୁ ତା ଭିତରେ ଛଡ଼ା ହେଉଛି ଏବଂ ତାର ଗୋଟେ ମାଛ ରହିବା ପାଇଁ ଗୋଟେ ପରିବେଶ ସେଠି ସୃଷ୍ଟି କରାହେଉଛି। ସେ ପରିବେଶରେ ମାଛ ବାୟୋଫ୍ଲକ୍ ପାଇଁ ସବୁ ମାଛ ତ ବାୟୋଫ୍ଲକ୍ କୁଣ୍ଡରେ ହେଇପାରିବନି, କାରଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭିନ୍ନ ଭିନ୍ନ ପରିବେଶ ଦରକାର। ଆମର ମୁଖ୍ୟତଃ ଏଥିରେ ଆପଣଙ୍କର ଯେଉଁ ରହିଛି ଗିଫ୍ଟ ଟିଲାପିଆ, ସେଇଟା ତାର ସେ ଟିଲାପିଆ ଜାଳ ଆମର କୌଶଳ ଗଙ୍ଗ ଏବଂ ଏମିତି ସିଲେକ୍ଟେଡ଼ ହାଚେରୀମାନଙ୍କର ପ୍ରାଇଭେଟ୍ ହାଚେରୀରେ ଯାହାକୁ ମାନେ ସରକାର ତାକୁ ଲାଇସେନ୍ସ ପ୍ରାପ୍ତ ହାଚେରୀ ସେସବୁ ଜାଳ ମିଳୁଛି ଏବଂ ସେସବୁ ସେଥିରେ ଛଡ଼ାଯାଇ ଗିଫ୍ଟ ଟିଲାପିଆ ଚାଷ କରାହେଉଛି। ଏବଂ କିଛି ମଧ୍ୟ ଆମର ଯେଉଁ ଜଳଙ୍ଗ ବା ପାଙ୍ଗାସିୟସ୍ ମାଛ ମଧ୍ୟ ସେଥିରେ ଚାଷ କରୁଛନ୍ତି, ଆମର ଦେଶୀ ମାଗୁର ମଧ୍ୟ ଚାଷ କରୁଛନ୍ତି ଲୋକ। ତାପରେ ଆମର ଅମୁର କାର୍ପ, ବିଲାତି ରୋହିର ଟିକେ ମାନେ ସେ ମାଛ ମଧ୍ୟ ଚାଷ କରାଯାଇପାରୁଛି। ଏବଂ ଆମର ଏବେ ନୂଆରେ କିଛି ଚାଷୀ ଆମର ମାକ୍ରୋବାକ୍ୟୁମ୍ ରୋଜେନବର୍ଗୀ ବା ଆମର ଗୋଟା ମିଠା ପାଣି ଚିଙ୍ଗୁଡ଼ି ସେଇଟା ମଧ୍ୟ କିଛି ଲୋକ ଚାଷ କରିବା ଆରମ୍ଭ କଲେଣି ପରୀକ୍ଷାମୂଳକ ଭିତରେ। ଏଇଭଳି ଭାବରେ ଲୋକମାନେ ସବୁ ଚାଷ କରୁଛନ୍ତି, ଆମର ବାୟୋଫ୍ଲକ୍ ଟାଙ୍କି ମାଧ୍ୟମରେ ଚାଷ କରୁଛନ୍ତି ଏବଂ ଗୋଟେ ଗୋଟେ ଟାଙ୍କିରୁ ପାଖାପାଖି ଆମର 400 କିଲୋ ମାଛ ଏମିତି ପ୍ରଡକ୍ସନ୍ କରୁଛନ୍ତି। ପ୍ରାୟ ମାଗୁରର ରେଟ୍ ପାଖାପାଖି ଆମର ମାର୍କେଟରେ 200 ଟଙ୍କା 250 ଟଙ୍କା ଗୋଟେ 300 ଟଙ୍କା ରହୁଛି। ମିଠା ପାଣି ଚିଙ୍ଗୁଡ଼ି ସେଥିରେ ଆମର ପ୍ରାୟ 400 ଟଙ୍କା 450 ଟଙ୍କା ରହିଛି କିଲୋ ପ୍ରତି ରେଟ୍। ଜଳଙ୍ଗ ଏବଂ ତାର ରେଟ୍ ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି ଏବଂ ବଞ୍ଚିଲା ମାଛ ହୋଇଥିଲେ ତାର 150 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାର ମାର୍କେଟରେ ରେଟ୍ ରହୁଛି, ଯାହାଦ୍ୱାରା କି ଚାଷୀମାନେ ନିଜର ଘର ପାଖରେ ମଧ୍ୟ ମାଛ ସେଲିଂ କରିପାରୁଛନ୍ତି କିମ୍ବା ଯାହାର ଟିକେ ଅଧିକ ହେଉଛି ତାକୁ ମଧ୍ୟ ମାନେ ଟାଉନ୍ ଜାଗାରେ ଟିକେ ଅଧିକ ରେଟ୍ରେ ବିକିକି ମଧ୍ୟ 2 ପଇସା ଲାଭବାନ ହୋଇପାରୁଛନ୍ତି। ଜୈବପୁଞ୍ଜ ବା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଯେଉଁଟା ଆମର ସ୍କିମ୍ଟା ଏବେ ଚାଲିଛି, ଜଣେ ଚାହିଁଲେ 2ଟି କୁଣ୍ଡ କରିକି ମଧ୍ୟ ତାର ଯୋଜନାର ସୁଫଳ ପାଇପାରିବ, 4ଟି କୁଣ୍ଡ କରିକି ତାର ମଧ୍ୟ ପାଇପାରିବ, 6ଟି କୁଣ୍ଡ କରି ମଧ୍ୟ ପାଇପାରିବ। 2ଟି କୁଣ୍ଡ କଲେ ତାର 1.5 ଲକ୍ଷ ଟଙ୍କାର ସ୍କିମ୍ ରହିଛି ଏବଂ 4ଟି ସ୍କିମ୍ ରହିଛି ଏବଂ 6ଟି କୁଣ୍ଡ କଲେ 4 ଲକ୍ଷ ଟଙ୍କାର ସ୍କିମ୍ ରହିଛି। ଏବଂ ଏଇ ଯେଉଁ ସ୍କିମ୍ ଗୁଡ଼ାକ ମୁଁ ଏଇ ଯେଉଁ କହିଲି ମୁଁ ଏଗୁଡ଼ାକ ସବୁ ଆପଣଙ୍କର ପଲିଥିନ୍ ଟାଙ୍କି ସେଇ ଏୟାର ମେସ୍ ଦେଇକି ତା ଭିତରେ ପଲିଥିନ୍ ଦେଇକି ଯେଉଁ ଚାଷ କରାହେଉଛି ତାକୁ ସେ ମାଧ୍ୟମରେ ଏଇସବୁ ସ୍କିମ୍ଟା ରହିଛି। ଆଉ ଯଦି ଜଣେ ଯଦି ଚାହିଁବ ମୁଁ ସିମେଣ୍ଟ କଂକ୍ରିଟ୍ ଟାଙ୍କିରେ ବି କରିପାରିବି, ତା ପାଇଁ ମଧ୍ୟ ସ୍କିମ୍ ରହିଛି, 6ଟା ଟାଙ୍କିକୁ 6 ଲକ୍ଷ ଟଙ୍କାର ସ୍କିମ୍ ରହିଛି। ଏହିସବୁ ଯୋଜନା ମାଧ୍ୟମରେ ଯେଉଁ ଯୋଜନା ସବୁ ରହିଛି ଏଥିରେ ଜେନେରାଲ କାଟାଗୋରୀ ବା ସର୍ବସାଧାରଣ ବର୍ଗ ଲୋକଙ୍କ ପାଇଁ 40% ରିହାତି ସୁବିଧା ରହିଛି ଏବଂ SC ST ଓ ୱମେନ୍ କାଟାଗୋରୀର ଲୋକମାନଙ୍କ ପାଇଁ ସେଥିରେ 60%ର ରିହାତି ବ୍ୟବସ୍ଥା ରହିଛି। ଜଣେ ଲୋକ ତାର ଯାହାର ଅଳ୍ପ ଜାଗା ଥିବ ଘର ପାଖରେ ମଧ୍ୟ ଲୋକଙ୍କର ଲୋକମାନେ କରିକି ଏଥିରେ ସୁବିଧା ପାଇପାରୁଛନ୍ତି। ଗୋଟେ ଗୋଟେ ଟାଙ୍କିରେ ପାଖାପାଖି ଆପଣଙ୍କର ଜଣେ ଲୋକ ମାନେ ପ୍ରାୟ 6 ମାସ ଚିଙ୍ଗୁଡ଼ି କଲେ ଚିଙ୍ଗୁଡ଼ି ଆମର ମିଠା ପାଣି ଚିଙ୍ଗୁଡ଼ି ହେଉ କିମ୍ବା ଆମର ମିଠା ପାଣି ମାଛ ହେଉ ଚାଷ କରି ପ୍ରାୟ 4ରୁ 6 ମାସ ପର୍ଯ୍ୟନ୍ତ ଗୋଟେ କଲଚର କରିକି ତାଙ୍କର ଲାଭ ପାଇପାରୁଛନ୍ତି। ଗୋଟେ ଟାଙ୍କିରୁ ପାଖାପାଖି ସେମାନେ 20,000 ଏମିତି ପାଉଛନ୍ତି। 6ଟା ଟାଙ୍କି କଲେ ପ୍ରାୟ ଗୋଟେ 5ଟା ଟାଙ୍କିରେ ଚାଷ କରୁଛନ୍ତି, ଗୋଟେ ଟାଙ୍କି ଏମର୍ଜେନ୍ସି ପାଇଁ ହସ୍ପିଟାଲ ଟାଙ୍କିରେ ବ୍ୟବହାର କରୁଛନ୍ତି। ଏହିଭଳି ବାୟୋଫ୍ଲକ୍ ମାଛ ଚାଷ ବା ଜୈବବୃନ୍ଦ ମାଛ ଚାଷ କରାହେଉଛି, ତାର ଲୋକଙ୍କ ଭିତରେ ଟିକେ ଆଦୃତି ରହୁଛି ଏବଂ ଲୋକମାନେ ତାକୁ କରିବା ଯେହେତୁ ମାନେ ପୋଖରୀ ଖୋଳିବା ପାଇଁ ପଡ଼ୁନି, ମାନେ ପାଖରେ ଅଳ୍ପ ଜାଗାରେ ହେଇପାରୁଛି, ଲୋକମାନେ ମଧ୍ୟ ଟିକେ ତା ଭିତରେ ଉତ୍ସାହ ବୃଦ୍ଧି ପାଉଛି କରିବା ପାଇଁ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ 4:00 ରୁ 5:00 ଆଉ ନମ୍ବର ହେଲା 1800-88-92163।
ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।